ଶାସନ ସେଟଅପ୍ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛୁ, ବିଧାନସଭା ଅଛି, ଲୋକସଭା ଅଛି, ଏମ୍ ପି ଏମ୍ ଏଲ୍ ଏ କରୁଛୁ, ବ୍ୟୁରୋକ୍ରାସି କରୁଛୁ ଅଛି, ସେଇ ଲୋକଗୁଡ଼ାଙ୍କ ଷ୍ଟାଇଲ୍ ନେବ ଯେଉଁ ତାଙ୍କର ଯେ ମାଷ୍ଟର ସେ ବସିଛନ୍ତି, ଇଏ ଘୋଡ଼ା ନାଙ୍ଗୁଡ଼ ମୋଡ଼ି ଛାଟ ମାରୁନାହାନ୍ତି, ବଢ଼ିଆ ଭେରି ଗୁଡ଼୍, ସେ କହିଲା ଭେରି ଗୁଡ଼୍, ମାଲିତାଳି, ତେଣୁ ଛୋଟ ଲେଙ୍ଗଡ଼ା କରତକଳି ଚାଲୁଛନ୍ତି। ତେଣୁ ଯେଉଁ ଗୋପବନ୍ଧୁ ଆଚାର୍ଯ୍ୟ ନୀଳଗୁଣ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ସେ ବିଷୟରେ ଛୁଆଙ୍କ ପାଇଁ ଖବର ନାହିଁ, ସାରର ବଢ଼ିଆ କଥା କହିଲେ। ସହରର କୌଣସି ପିଲା ସୂର୍ଯ୍ୟ ଦେଖୁନାହାନ୍ତି। ଆମେ ମୋର ମନେ ଅଛି ମୋ ବୋଉ 5ଟାରୁ ମୋତେ ଗୋଇଠାମରେ ଉଠାଉଥିଲା, ବାପା କହୁଥିଲେ ସୋଉ ନା କେତେ ମାଣ ସମ୍ପତ୍ତି ଶୋଇବ। ଏଇ ଯେଉଁ କମ୍ପିଟେଟିଭ୍ ମାନେ ଆମ ଗାଡ଼ି ସଂସ୍କାର ଥିଲା ସଂସ୍କାର ନାହିଁ, ଏବଂ ଗୋଟେ ପିଲା ଯେଉଁ ବିଲ୍ଡଅପ୍ ହେବ, ମୁଁ ଚାଷକୁ ଯିବି, ତାକୁ ପିଲାବେଳେ ଅଜା ମା ଏଇ ଗପ କହି ଗେଲା କରି ଏମିତି ହେବ, ବାଟ ଚାଲିବୁନି, ଭଉଣୀ ଯିବ ତଳକୁ ବାଟ ପଜିବୁ, ଏମିତି କରୁ, ନଖ କାହିଁ ଟାଣିଲୁ, କାହିଁ ପଡ଼ୁ, ଏ ଯେଉଁ ତାଲିମ ସବୁ ତା ତାଲିମ ପଳେଇଲା, ସେଇ ଯେଉଁ ତାଲିମଟା ପଳେଇଲା, ଏବଂ ଯେତେ ମଡ଼ର୍ଣ୍ଣ ଲେଡ଼ି ସବୁ ବସୁଛନ୍ତି ମାଆମାନେ ଭଉଣୀମାନେ, ଇଏ ଗୋଟେ ଗପ କହିପାରିବି ପିଲାଙ୍କୁ, ଗୋଟେ ଗପ। ଗାନ୍ଧୀ ଜୀବନରେ ଯୋଡ଼ିଏ ନାଟ ଦେଖିଲେ, ମୁଁ ଚାଷକୁ ପଳାଉ କହିଲେ ମୁଁ 2ଟା ନାଟ ଦେଖିଲି, ଗୋଟେ ଶ୍ରବଣ କୁମାର, ଗୋଟେ ଦାନବୀର ହରିଚନ୍ଦ୍ର, ମୋତେ ଗାନ୍ଧୀ କରିଦେଲା। ଗାନ୍ଧୀଙ୍କ କଥା କହିଲେ ଚାଷ ଆସିବ, ଚାଷ ପରିସଂଖ୍ୟାନ ବିଧାନସଭାରେ ଦେଲା, ପ୍ରଥମ କୁହାଲା 36 ଲକ୍ଷ ଚାଷୀ ଅଛନ୍ତି, 9 ଲକ୍ଷ ଭାଗ ଚାଷୀ, 9 ଲକ୍ଷ ଭାଗ ଚାଷୀ ଅଛନ୍ତି, ତାଙ୍କୁ ଚିହ୍ନଟ କରୁନ, ଋଣ ଦେଉନ, ପ୍ରମୋଟ୍ କରୁନ, ତାଙ୍କର ଘରେ ଜାଗା ନାହିଁ, ତାଙ୍କୁ ତୁମେ ଗଡ଼ିଆ ଖୋଳ। ଆଜି ହେଉଥିଲା ଆପଣ ଦେଖିବେ ସୁଆରେ ଯେଉଁ ଗୋଟେ ଲୋକ କହିଲେ ଛେଳି ରଖିବା ପାଇଁ ଆହ୍ୱାନ କଲେ, ଆପଣ ଯେଉଁ ସ୍ୱୟଂ ସହାୟକ ଦଳକୁ କୁହାହେଲା ଗାଈ ରଖ, ଶୁଆ ସବୁ କମିଲା, ହି ତାଙ୍କୁ ଗାଈ ରଖିବାକୁ ଯେଉଁ ହାତ ଅସନା ହେବ, ତେଣୁ ଆମେ ଯେଉଁ ଦୌଡ଼ୁଛୁ ମୂଳ ଛାଡ଼ି ହେଉଛୁ। ଆମର ଏଗ୍ରିକଲଚର ଲୋକ, ଆମର ଆଗ୍ରିକଲଚର ନାହିଁ, ଆଗ୍ରିକଲଚର ନାହିଁ, ଆମେ ଖାଇବା ତେଲ, ଖାଇବା ତେଲ ଆମର ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, ସୁନ୍ଦର ଭାବରେ ମନ୍ତ୍ରୀ କହିଥିଲେ ରଣେନ୍ଦ୍ର ସ୍ୱାଇଁ, ଆମର ନାହିଁ ନାହିଁ, ତୁମ ମନ୍ତ୍ରୀ କାହିଁ ହେଇଛ, ଦରମା କାହିଁ ନେଉଛ, ରହିଛ କାହିଁକି, ଆମର ଆକାଉଣ୍ଟେବିଲିଟି ନାହିଁ, ଆମେ ଦାୟିତ୍ୱ ନେବୁ। ଚାଷ ହେଉଛି ସବୁଠୁ ଘୃଣିତ ଅବସ୍ଥା, ମୁଁ ମୋ ପିଲାକୁ ଚାଷ କଥା କହିପାରିବିନି, ଏଠି ଯେତେ ଲୋକ ଅଛନ୍ତି ଛୁଆଙ୍କ କଥା, ଇଏ ଚାଷକୁ ଓହ୍ଲେଇବେ ନାହିଁ, ତାଙ୍କ ପିଲାଙ୍କୁ କହିବେ ନାହିଁ, ଏଇ ଯେଉଁ ଟ୍ରେଣ୍ଡ ହିଁ ଚାଷ ଛାଡ଼ିଦେବା, ସେଇ ଇଥିପ୍ରକାର ସେଇଥିପାଇଁ ଆସିବ, ଆଉ କେହି ଚାଷ କରିବେନି, ଅର୍ଥାତ୍ ଖାଦ୍ୟ ଉତ୍ପାଦନ ହେବନି, ସେ ପ୍ଲାଷ୍ଟିକ୍ ଜଳ ଖାଇବେ, ଡାକ୍ତର ଯେତେ ପ୍ଲାଷ୍ଟିକ୍ ଜଳ ଖାଇଲେ ଡାକ୍ତର ବସିପାରିବ କି। ଆମ ରିସୋର୍ସ ଅଛି, ଆଜି ଯେଉଁ ଡିବେଟ୍ କରିଛନ୍ତି ସାର୍, ଧନ୍ୟବାଦ ଦେଲା ଆପଣଙ୍କୁ, ଯେ ଆମର ପାଣି ବଢ଼ିଆ, ମାଟି ବଢ଼ିଆ, ଲୋକ ବଢ଼ିଆ, ହେବନି କାହିଁ, ଦୁଇପଟ ଅସୁବିଧା ଅଛି, ଆମେ ଲୋକଙ୍କୁ ସାହାଯ୍ୟ କରିବୁନି, ଲୋକ ସାହାଯ୍ୟ ସବସିଡ଼ି ଖାଇଦେବ, ଏଇ ଯେଉଁ ତାରତମ୍ୟ ଅଛି ଆମର ଫିଲିଙ୍ଗସ୍, ଆମେ ନବମ ଶ୍ରେଣୀରେ ପଢ଼ିଲୁ, ଭୁବନେଶ୍ୱର ପଢ଼ା ଲାଗି ଜାତୀୟ ଚରିତ୍ର, ଆମ ନ୍ୟାସନାଲ୍ କ୍ୟାରେକ୍ଟର ଖରାପ ହେଇଛି, ଆମେ ମୋଟିଭେସନ୍ ସ୍କୁଲ କାନ୍ଥରେ ରଙ୍ଗମାରୁ ଶିକ୍ଷା ବଢ଼ିଆ ହେଲା, ଏ ସ୍କୁଲ କାନ୍ଥରେ କଣ୍ଟ୍ରାକ୍ଟର କ'ଣ 40 ଲକ୍ଷ ମାଇଲେ ପାଠ ପଢ଼ାଅ, ସିନା ଆଉ 5ଟା ମାଷ୍ଟର ଟ୍ୟୁସନ୍ କୋଚିଂ କ୍ଲାସ୍ ହେବ, ଆଉ ମାଷ୍ଟର 60,000 କେହି ପହିବନି ପଢ଼ାଅ, ଖାଲି ଦରମା ବଢ଼ୁ, ସାଡ଼େ ସ୍କୁଲ ଚାଲିଛି, ଏ ଭୁବନେଶ୍ୱର ରେଲସେଲ୍ କରୁଛନ୍ତି, ସବୁଦିନ ସାର୍ କେତେ ବର୍ଷ ରାଲି କରିବେ, ଗୋଟେ ଶିଶୁ ମନ୍ଦିର ଦିଦି ଜୀବନଥର ରାଲି କରେ, ସେ 4060 ବେଳେ ଇଏ 60 ବଜେ ନାହିଁ, ମୁଁ 70 ଦିଅ, ଆରେ 70 ନେ, 70 ବେଳେ ସ୍କୁଲରେ ପିଲା କାହିଁ ପାଇଲେ, ଓୟୁଟି ହେଇଛି, ମୁଁ 20 ବର୍ଷ ହେଲା ବୁଲୁଛି, ଏ ଓୟୁଟିରେ ଯେଉଁ ପାଠ ପଢ଼ା ହେଇ ଯେଉଁ କୋଟି କୋଟି ଖର୍ଚ୍ଚ ହୁଏ, ସେଇ କାମ ତ କିଏ କରୁନାହାନ୍ତି। ଏ ଯେତେ ଲୋକ ଅଛନ୍ତି କାହାକୁ ଛେଳି ରଖିବାକୁ ଦେବିରେ, ଛେଳି କିଏ ରଖୁଥିଲେ, ଛେଳିର ନାଁ ଘରମଣି, ବଡ଼ ବଡ଼ ପିଢ଼ି ସାଧବ ରଖୁଥିଲେ, ସାଧବ ଛେଳି ରଖୁଥିଲେ, ଆମେ କାହିଁ ରଖୁନୁ, ନା ଛେଳି ରଖିବି, ଗୋଟାଏ ବୁଢ଼ୀ ଛେଳି 3ଟା ଛୁଆ ଜନ୍ମ କରିବ, ଯୋଡ଼ାଏ ଖାସି ବିକିଲେ ଲୋକ 4 ମାସ ଚଳିବ, କିନ୍ତୁ କାହାର ଆଉ ସାହସ ନେଇକି ତୁ ଛେଳିଟେ ରଖ। ଆଉ ଯେଉଁ ଯୁବକ କରିଛନ୍ତି ଭାରି ଖୁସି ହେଲି, ସେ କଥା ଛାଡ଼ି ଦିଅନ୍ତୁ, ଆମର କାଲି କହିଲେ ଆମର ଏତିକି ଟନ୍ ମାଛ ଆସୁନାହିଁ, ତେଲେଙ୍ଗାନା ଆମ ପଡ଼ିଶା ଷ୍ଟେଟ୍, ସିଏ ଛେଳି ମେଣ୍ଢା ବାଣ୍ଟିଲା ଆଫ୍ରିକୀୟ ଲୋକଙ୍କୁ, ତାର ପରିଣତି ହେଲା ସେମାନେ ମାଂସ ଏକ୍ସପୋର୍ଟରେ 1 ନମ୍ବର। ଆମର ଯିଏ ଏଗ୍ରିକଲଚର ମନ୍ତ୍ରୀ ହେବ, ସେକ୍ରେଟେରୀ ହେବ, ସିଏ ସିମ୍ପୋଜିୟମ୍ କରିବେ, କ'ଣ କେଉଁଠି ଡିମାଣ୍ଡ ମାର୍କେଟରେ କ'ଣ ଅଛି, ଆମେ ପ୍ରଡକ୍ସନ୍ କରିବୁ, ତା ପ୍ରୋସେସିଂ କରିବୁ, ଭାଲ୍ୟୁଏସନ୍ କରିବୁ, ଗୋଟେ ପଣସରୁ କେରଳୀ ଲୋକ 50 ପ୍ରକାର ଆଇଟମ୍ ବାହାର କରୁଛି, ଗୋଟେ ବାଉଁଶରୁ ଅରୁଣାଚଳ ଲୋକ 50 ଆଇଟମ୍ କରୁଛି, ଆମେ ଭେଡ଼ ବୁଝିବୁ, ଘର ଛପର କରୁ, ଦାଢ଼ି ଶୁଣୁ, କେମିତି ବଢ଼ିବ, କେମିତି ଖଣି ସରିଯିବ, ଖଣି ନୁହଁ, ଅନାଦି କାଳ ଯାଏ ଖେଳୁଥିବ, ବିକୁଥିବ, ଆମକୁ ବୁଝାଉଥିବ, ହକି ଖେଳ କରୁଥିବ, ହକି ଆଉ ହକ୍ କାହିଁ, ଆମର ଧାନ ଚାଉଳର କ୍ଷୀର ରେଟ୍ ବଢ଼େଇବ ନାହିଁ, ଧାନ ରେଟ୍ ଚାଷୀ କେମିତି ଚଳିବ, ତୁମର ବହୁତ ML ମରିଯାଉଛ ଭୋଗରେ, ଆହା ଦରମା ବଢ଼ାଅ, ସେ ବୁଢ଼ା ଲୋକଟି ଯିଏ 50 ବର୍ଷ ଚାଷ କରି ଘରେ ବସିଛି, ତା'ର 500 ଟଙ୍କା, ଏ ଯେଉଁ ପାଠ ପଢ଼ା ଲୋକ ଆମେ ସାମ୍ବିଧାନ ବିରୋଧ ଧରୁଛୁ, ଆମେ ହେଉଛୁ ବଡ଼ କ୍ରିମିନାଲ, ଆମକୁ ସବୁ ଆମେ ଖାଇବୁ, ସବୁ ପିନ୍ଧିବୁ, ମୋର ସବୁ ବଢ଼ିଆ ବ୍ୟବସ୍ଥା, ସେ ଲୋକ ଗୋଟେ ଗାଁରେ ଅଛି, ମୋତେ ବସେଇଛି ଏଠି, ତା କଥା ଆମର ମନେ ବିଲକୁ, ଯିଏ ଆମର ଅସଲ ମାଷ୍ଟର 1885 ମସିହାରେ ଆଲାନ୍ ଅକ୍ଟିମାନ କହିଲେ ସର୍ଭାଣ୍ଟ ସୁଡ୍ ନଟ୍ ବିହେଭ୍ ଲାଇକ୍ ମାଷ୍ଟରଲି, ଆମର ବିଧି ବ୍ୟବସ୍ଥା ବିଗିଡ଼ିଛି, ଯିଏ ଅସଲ ମାଲିକ ସର୍ଭାଣ୍ଟ ତାକୁ କାହିଁ ଭିତରୁ ପଶାଇଲୁ, ସାଢ଼େ ଭିତରୁ ଆସିବୁ, ଆମର ମନେ ନାହିଁ। ମୁଁ ସବୁଠୁ ଏ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍କୁ ଆଉଛି, ହ୍ୱାଇଟ୍ କଲର୍ କ୍ରିମିନାଲ୍ ଦେଶର ବଡ଼ ବିପଦ, ସିଏ କହୁଛନ୍ତି କିଛି ହେବନି, ଖାଲି ପରିସଂଖ୍ୟାନ ତଥ୍ୟ, ଏଇ ଯେଉଁ ନେତାମାନେ ସବୁ ଓଡ଼ିଶାରେ ହେଇଛନ୍ତି, ରାଜା ସ୍ୱାଇଁ, ଅରୁଣ ସାହୁ, ପ୍ରତାପ ଜେନା, ଅଲ୍ ଆର୍ କାଲି ସକାଳେ ରାସ୍ତାରେ ପାଟି କରୁଥିଲେ, ସମୀର ଦାସ ନାଲି ପତାକା ଧିନ୍ଦାବାଦ, ଯିଏ ନାଲି ପତାକା ଆମେ ରାସ୍ତାରେ ଗପୁଥିଲା, ସମାଜବାଦ ହେବ, ସିଏ ଯେତେବେଳେ ଚାବିରେ ଅପରାଜିତା ଷଡ଼ଙ୍ଗୀ ଯାହା କରିପାରିଲେ, ସମୀର ଦାସ ତାର 1/10 କରିଛନ୍ତି କି, ତେଣୁ ଗୋଟେ ବିକୃତ ଅବସ୍ଥା ସୃଷ୍ଟି, ଆମ ସରିଲା ସାର୍ ମମା କରିବିନି, ମୁଁ ଜାଣିଛି ପ୍ରତିନିଧି, ଆମ ପାଖରେ ଯେଉଁ ସୋର୍ସ ଅଛି, ଯେଉଁ ସୁବିଧା ଅଛି, ଏମିତି ଆଉ ଚାଷ କ୍ଷେତ୍ର ଧାଡ଼ି କହୁଛି, ଚାଷ କ୍ଷେତ୍ର ହେଉଛି ଏକମାତ୍ର ସେକ୍ଟର ଯିଏ 80% ଲୋକଙ୍କୁ ବଞ୍ଚାଇ ପାରିବ, ଯେଉଁ ଭୁବନେଶ୍ୱରକୁ ଦ୍ରୁତ ମୁହୁନା, ଦିଲ୍ଲୀର ଅବସ୍ଥା ଯାହା ହେଇଛି, ପୁଣି 20 ବର୍ଷ ଭୁବନେଶ୍ୱର ସେ ଆଉ, ପୁଣି ପାଣି ମିଳିବନି, ସବୁ ଅବସ୍ଥା, ଦିଲ୍ଲୀ ଅନ୍ଧାର ହେଉଛି, ଭୁବନେଶ୍ୱର ଅନ୍ଧାର ହେବ, ପୁଣି ମାଂସ ଉଦା ପାରିବ, ସେ ମାଂସ ଉଦା ଖେଳ ତ ହେବ।